ସେଇଟା ହେଉଛି ମନ୍ଦିରଟା ଏବଂ ମନ୍ଦିର 16 ମସିହାରେ ଏଠାରେ ବମ୍ ମାନେ ଫୁଟିଥିଲା ଆଉ ସେଥିପାଇଁ ଚାଇନା ଦେଶ ଟେମ୍ପୁଲ ଏମିତି ଏଇଟା ହେଉଛି ମହା ଚାଇନିଜ ଲୋକମାନେ ବହୁତ ଗୁରାବର ଲୋକମାନେ ପୁରା ଆଖିଆ ସବୁ ଏଇ ଟାଇପ୍ର ସବୁ ଆଖି ମାନେ ଲୋକମାନେ ବେଶୀ ଆସିଛନ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବୁଲିଯିବା ଆମେ ବିହାରର ବୋଧ ଗୟା। ଏହା ହେଉଛି ବିହାର ବାଲା ଗାଡ଼ି, ଆମର ଯେମିତି ଗଭର୍ଣ୍ଣମେଣ୍ଟ ଗାଡ଼ି, ଆମର ଯେମିତି ଓଡ଼ିଶାରେ ମୋ ବସ୍ ଅଛି, ଏଇଟା ତାଙ୍କର ସେମିତି ଅଛି, ସେଇ ଏକ୍ଜାକ୍ଟ ସେମିତି ଅଛି, କିନ୍ତୁ ଏଗୁଡ଼ା ସବୁ ପୁରୁଣା ସବୁ ଅଛି। ଏଇଟା ହେଉଛି ଟିକେଟ୍, ଆମର ଯେମିତି ଅନଲାଇନ୍ ଟିକେଟ୍ ହୁଏ, ତାଙ୍କର ଏଠି ସବୁ କାଗଜ ଲେଖି ଲେଖିକି ଦେଉଛନ୍ତି ସବୁ। ବର୍ତ୍ତମାନ ମୁଁ ବୋଧ ଗୟାର ସରକାରୀ ବସ୍ଷ୍ଟାଣ୍ଡରୁ ବସ୍ ବସିଲି ଏବଂ ମୋତେ 20 ଟଙ୍କା ଟିକେଟ୍ ଭଡ଼ା ପଡ଼ିଲା। ଏବଂ ସରକାରୀ ବସ୍ଷ୍ଟାଣ୍ଡରୁ ଆପଣଙ୍କୁ ବୋଧ ଗୟା ଛକ ଆସିବା ପାଇଁ ପଡ଼ିବ ଏବଂ ବୋଧ ଗୟା ଛକରୁ ଆପଣମାନଙ୍କୁ ଇ ରିକ୍ସା ଧରି ଆପଣଙ୍କୁ ମନ୍ଦିର ନିକଟକୁ ଆସିବା ପାଇଁ ପଡ଼ିବ। ଏପରି ଇ ରିକ୍ସା ଗୁଡ଼ାକ ତୁମକୁ 10 ଟଙ୍କା ନେଇକରି ମନ୍ଦିର ପାଖକୁ ପହଞ୍ଚାଇ ଦେବେ। ରାସ୍ତାର ସାଇଡ୍ ସାଇଡ୍ ଥାଇଲାଣ୍ଡ ଦେଶର ମନ୍ଦିର, ଆଉ ଆମର ନେପାଳ ଦେଶର ମନ୍ଦିର, ଜାପାନିଜ ମନ୍ଦିର, ଆଉ ଚାଇନା ମନ୍ଦିର ସବୁ ରାସ୍ତା ସାଇଡ୍ ସାଇଡ୍ ଅଛି ସବୁ। ମୁଁ ସେ ଭିଡ଼ିଓଟା ମୁଁ ନେକ୍ସଟ ଟାଇମ୍ କରିଦେବି, ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ପାଖକୁ। ରାସ୍ତାରେ ଗଲାବେଳେ ଏଇଟା ଗୋଟେ ମୋତେ ଚାଇନିଜ୍ ଟେମ୍ପୁଲ ମିଳିଲା, ଏଇଟା ହେଉଛି ଚାଇନିଜ୍ ଟେମ୍ପୁଲ ଲେଖା ହେଇଛି, ଏଇଟା ହେଉଛି ଚାଇନିଜ୍ ଟେମ୍ପୁଲ, ଚାଇନା ଦେଶ ଟେମ୍ପୁଲ ଏମିତି, ଏଇଟା ହେଉଛି ମହାବୋଧି, ମହାବୋଧି ଚାଇନିଜ୍ ଟେମ୍ପୁଲ। ଆମେ ଭିତକୁ ନିହାତି ପଶିକି ଦେଖବା, ଆଉ ପୁରା ଚାଇନା ଉପରେ ଥିଲା ବି ଲାଗୁଛି, ଚାଇନିଜ୍ ସବୁ ଲେଖା ହେଇଛି, ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଡିଜାଇନ୍ ସବୁ କରାହେଇଛି, ଏଇଟା ହେଉଛି ଚାଇନିଜ୍ ଟେମ୍ପୁଲ। ଏହା ଭିତକୁ ପଶିକି ଦେଖବା, ଆମେ ପରେ ଦେଖବା, ପ୍ରଥମେ ସେପଟେ ଯିବା। ସେଇଟା ହେଉଛି ଚାଇନିଜ୍ ଟେମ୍ପୁଲ, ଚାଇନିଜ୍ ଟେମ୍ପୁଲ ଟିକେ ଆସିଲା ପରେ ଏଇଟା ହେଉଛି ଆମର ତିବତିଆନ ବାଲା ସିଂଚେନ୍ ଟେନି ଡାର ଡାର ଇଲିଂ ଟେମ୍ପୁଲ, ଏଇଟା ସବୁ ତିବତିଆନ ଭାଷାରେ ଲେଖା ହେଇଛି। ଏଇଟା ହେଉଛି ବୋଧଗୟାର, ଏ ଭିତରେ ଆମର ତିବତିଆନ ଟେମ୍ପୁଲ ଅଛି, ଏବଂ ଏଇଟା ପାଖରେ ନି ଅଛି, ଚାଇନିଜ୍ ଟେମ୍ପୁଲ ଆଉ ତିବତିଆନ ଟେମ୍ପୁଲ ପାଖେ ପାଖେ ନି ଅଛି। ଏଇଟା ଲେଖା ହେଇଛି ସିଂଚେନ୍ ମୋନେଷ୍ଟରୀ ତିବତିଆନ ନିଗମାପା ମୋନେଷ୍ଟରୀ, ସବୁ ଲେଖା ହେଇଛି ସବୁଠି। ଏଇଟା ହେଉଛି ସେଇ ମନ୍ଦିରଟା, ମନ୍ଦିରମାନଙ୍କର ନାଁ ଗା ପ୍ରୋନାଉନ୍ସେସନ୍ କରିବାରେ ଭାରି ଅସୁବିଧା ହେଉଛି, କାରଣ ନାଁ ଗା ଇଂଲିଶରେ ବି ପଢ଼ି ହେବାଟା ମୁସ୍କିଲ ହେଇଯାଉଛି। କାରଣ ଆମର ଯେମିତି ଶ୍ରୀରାମଚନ୍ଦ୍ର ମନ୍ଦିର କି ଭାସ୍କର ମନ୍ଦିର କି ଶିବ ମନ୍ଦିର ସେମିତି କୁହାଯାଏନି, ତାଙ୍କର ନାଁ ଗୁଡ଼ା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଯଦି ଯିଏ ବୋଧ ଗୟା ଫାର୍ଷ୍ଟ ଟାଇମ୍ ଆସୁଛ, ଏଗୁଡ଼ା ସବୁ ହୋଟେଲ୍ ଅଛି, ଏ ହୋଟେଲ୍ରେ ସବୁ ରହିପାରିବ, ଆଉ ଏଗୁଡ଼ା ସବୁ ମାର୍କେଟ୍ ସବୁ ଲାଗିଛି, ଏ ହୋଟେଲ୍ରେ ସବୁ ଆରାମସେ କମ୍ ମୂଲ୍ୟରେ ରହିପାରିବ। ଆଉ ସେ ଆଗରେ ଅଛି ମନ୍ଦିରଟା, ସେ ସିଧାଟା ଅଛି ମହାବୋଧି ଟେମ୍ପୁଲ ଅଛି, ଆଉ ସେପଟେ ଅଛି ଆମର କାଲଚକ୍ର ମଇଦାନ, ଆଉ ଏଇଟା ହେଉଛି ମଇଦାନ ମାନେ ଟେମ୍ପୁଲର ଫ୍ରଣ୍ଟ ଜାଗା। ଏଗୁଡ଼ା ସବୁ ଫୁଲ ସବୁ ଦିଆହେବ, ମନ୍ଦିର ଭିତରକୁ ଯିଏ ନେବ ଫୁଲ ସବୁ, ଏଇସବୁ ଫୁଲ ସବୁ ନେବ, ସବୁ ଲୋକମାନେ ସବୁ ଫୁଲ ସବୁ ବିକୁଛନ୍। ଏଇଟା ହେଉଛି ମନ୍ଦିର ଫ୍ରଣ୍ଟରେ ଅଛି ଆମର ଜୋତା ରଖିବା ସ୍ଥାନ, ମାଗଣା ଜୋତା ରଖିପାରିବ ଏଠି, ଆଉ ମନ୍ଦିର ଫ୍ରଣ୍ଟରେ ଅଛି ଆମର ବୁକ୍ ସପ୍ ବି ରହିଛି, ଯେଉଁଟାକି ଆପଣ ବହି ପଢ଼ାପଢ଼ି କରିପାରିବେ, ଆଉ ମନ୍ଦିର ସାମ୍ନାରେ ଅଛି ଆମର ମୋବାଇଲ ସବୁ ରଖିପାରିବ, ବ୍ୟାଗ୍ ବି ସବୁ ରଖିପାରିବ, ଏଇଠି ସବୁ ଆପଣମାନେ ମୋବାଇଲ ସବୁ ରଖିପାରିବେ ଏଇ ଜାଗାରେ, ଆଉ ଏଇ ଜାଗାରେ ଆମର ବ୍ୟାଗ୍ ସବୁ ରଖିପାରିବେ ଯାହାକି ସମ୍ପୂର୍ଣ୍ଣ ମାଗଣା। ଆଉ ଏଠି ଅଛି ଆମର କ୍ୟାମେରା ଟିକେଟ୍ କାଉଣ୍ଟର, ଯଦି କ୍ୟାମେରା ନେବ ହେଲେ ଫଟୋ ଉଠାଇବା ହେଲେ 100 ଟଙ୍କା ପଡ଼ିବ, ଆଉ ଯଦି ଭିଡ଼ିଓ କ୍ୟାମେରା ନେବ ହେଲେ ଆପଣଙ୍କୁ 300 ଟଙ୍କା ପଡ଼ିବ, ଯଦି ଆପଣମାନେ ସେ ବୋର୍ଡ଼ ବାଲା କ୍ୟାମେରା ନେବ ହେଲେ 500 ଟଙ୍କା ପଡ଼ିବ, ଆଉ ମୋବାଇଲ କ୍ୟାମେରା ଏଠି ଏଲାଉ ନାହିଁ। ଏହା ହେଉଛି ଆମର ମନ୍ଦିରର ଫ୍ରଣ୍ଟ ଗେଟ୍, ଏଠି ଲେଖା ହେଇଛି ୱେଲକମ୍ ଟୁ ମହାବୋଧି ମହାବୀର ଟେମ୍ପୁଲ ୱାର୍ଲଡ ହେରିଟେଜ ସାଇଟ। ଆମର ୱାର୍ଲଡ଼ରେ ୱାର୍ଲଡ଼ ହେରିଟେଜ ସାଇଟ୍ ମାତ୍ର 900ଟା ଅଛି, କିନ୍ତୁ ସେଥିମଧ୍ୟରୁ ଆମର ଇଣ୍ଡିଆରେ ଆମର 40ଟା ୱାର୍ଲଡ଼ ହେରିଟେଜ ସାଇଟ୍ ଅଛି, ସେଥିମଧ୍ୟରୁ ବିହାରରେ ଏଇଟା ହେଉଛି ଆମର ବୋଧ ଗୟା, ଆମର ଯେମିତି ଓଡ଼ିଶାରେ କୋଣାର୍କ ମନ୍ଦିର ଅଛି ସେମିତି ଏଠାରେ ବି ଗୋଟେ ଅଛି, ଆଉ ସେଇଟା ହେଉଛି ମନ୍ଦିରଟା ଯାହାକି ମନ୍ଦିର ଭିତକୁ କ୍ୟାମେରା ଏଲାଉ ନାହିଁ, ଆମେ ପଚାରି ବୁଝିବା ମନ୍ଦିର ଭିତରକୁ କ'ଣ ପାଇଁ କ୍ୟାମେରା ଏଲାଉ ନାହିଁ। ମନ୍ଦିର ଗେଟ୍ ସାମ୍ନାରେ ସେଇଟା ହେଉଛି ମୁସଲିମ କବରସ୍ଥାନ ଅଛି, ଆଉ ଏଠି ଅଛି ଜାମା ମସଜିଦ ସେପଟେ ଅଛି, ଏଇଟା ହେଉଛି ମନ୍ଦିର ଗେଟ୍। ଏଠି ଭିତରେ ସବୁ ଚେକିଂ ଫେକିଂ ସବୁ ହେଉଛି ଯାହାକି ଆପଣମାନେ ମୋବାଇଲ ସବୁ ନେଇପାରିବେ ନାହିଁ, କ୍ୟାମେରା ସବୁ ଏଲାଉ ହେଉଛି, କିନ୍ତୁ ସେଥିପାଇଁ ଟିକେଟ୍ କାଢ଼ିବା ପାଇଁ ପଡ଼ିବ। ୱାର୍ଲଡ଼ ହେରିଟେଜ ସାଇଟ୍ କହିଲେ କ'ଣ, ଏହା ହେଉଛି ଆମର ୟୁନେସ୍କୋ ଦ୍ୱାରା ପରିଚାଳିତ ଗୋଟିଏ ସଂସ୍ଥା, ୟୁନେସ୍କୋର ଅର୍ଥ ହେଉଛି ୟୁନାଇଟେଡ଼ ନେସନ୍ ଏଜୁକେସନାଲ୍ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ୍।
ଏହି ସଂସ୍ଥା ଆମର ବିଭିନ୍ନ ଦେଶରେ ଥିବା ଐତିହାସିକ ସାଂସ୍କୃତିକ ଏବଂ ପ୍ରାକୃତିକ ସ୍ଥାନଗୁଡ଼ିକୁ ମାନ୍ୟତା ଦେଇଥାଏ, ଏହାକୁ ୱାର୍ଲଡ଼ ହେରିଟେଜ୍ ସାଇଟ୍ ମଧ୍ୟରେ ମାନ୍ୟତା ଦେଇଥାଏ ଏବଂ ଯାହାଦ୍ୱାରା ଏହାକୁ ବିଶେଷ ଭାବରେ ପର୍ଯ୍ୟଟକ ସବୁ ବୁଲିବା ପାଇଁ ଆସିଥାନ୍ତି। ସେଇଟା ହେଉଛି ମନ୍ଦିରଟା ଏବଂ ମନ୍ଦିର ଉପରେ ଗୋଟେ ସୁନାର ସବୁ ରଙ୍ଗ ଦିଆହେଇଛି। 2013 ଏଠାରେ ବମ୍ ମାନେ ବ୍ଲାଷ୍ଟଟା ପୂର୍ବରୁ ତାକୁ ଧରିଥିଲେ, ଆଉ 2016 ଏଠାରେ ବମ୍ ମାନେ ଫୁଟିଥିଲା, ଆଉ ସେଥିପାଇଁ ଆଜି ଏଠି ବହୁତ ଫୋର୍ସ ଫୋର୍ସ ସବୁ ଲାଗିଛନ୍, ଆଉ ସେଥିପାଇଁ ମୋବାଇଲ ଫୋବାଇଲ ସବୁ ଏଲାଉ ନାହିଁ, ଆଉ କ୍ୟାମେରା ଖାଲି ଏଲାଉ କରୁଛନ୍, କିନ୍ତୁ ଆପଣଙ୍କୁ ବଡ଼ ଆମାଉଣ୍ଟର ଫିସ୍ ଦେବା ପାଇଁ ପଡ଼ିବ। ଆଉ ସେଇଟା ହେଉଛି ମନ୍ଦିରଟା, ଆମେ ଭିତରକୁ ପଶିକି ଦେଖିବା ଭିତରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଦେବି। ଯେତେବେଳେ ଆପଣମାନେ ଗେଟ୍ ଭିତରକୁ ପଶିବ, ଗେଟ୍ ଭିତରେ ପଶିଲା ପରେ ଆପଣଙ୍କୁ ଚେକିଂ ଫେକିଂ ହେବ, ଚାବି ଫାବି ଚେକିଂ ହେବ, ଏବଂ ଭିତରେ କ'ଣ କ'ଣ ଜିନିଷ ସବୁ ଚେକିଂ କରିବେ। ଆଉ ଚେକିଂ କଲାପରେ ମାର୍ବଲ ସବୁ ପଡ଼ିଛି, ଆଉ ସେ ଆମର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି ଏବଂ ଭଲ ଲାଗିଲା ମୋତେ। ଆଉ ଭିତରେ ପଶିଲା ପରେ ପୁଣି ଆଉଥରେ ଚେକିଂ ହେବ, ଆମର ଯେଉଁ ଆମର ମେଟାଲ ଡିଟେକ୍ଟର ମେସିନ୍ ସବୁ ରହିଛି, ଏମିତି ଚେକିଂ ହେବ ସବୁ। ମୋତେ ବହୁତ ହି ଦୁଃଖ ଲାଗିଲା କି ମୁଁ ମୋବାଇଲ ଏଲାଉ ମାନେ ଭିଡ଼ିଓ ସୁଟିଂ କରିପାରିଲିନି ଭିତରେ, ଏବଂ ଭିତରେ ବହୁତ ହି ମସ୍ତ ଲାଗିଲା, ମାନେ ଜାଗାଟା ଏତେ ସୁନ୍ଦର ଲାଗିଲା ମୋତେ କି ମୋତେ ପଶ୍ଚାତାପ ଲାଗୁଛି କି ମୁଁ ମୋବାଇଲ ସୁଟିଂ କରିପାରିଲି ନାହିଁ। ତଥାପି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସଟା ମୁଁ କହିଦେଉଛେ। ଭିତରେ ପଶିଲା ପରେ ପୁରା ମନ୍ଦିର ଅଛି, ବଡ଼ ବଡ଼ ଦିଶାରେ ଦୁଇଟା ଘଣ୍ଟି ଅଛି, ବଡ଼ ବଡ଼ ଘଣ୍ଟି ଅଛି, ଆଉ ପୁରା ଚପଲ ସବୁ ସାଇଡ଼ ରଖିଲୁ ଆମେ, ଆଉ ସିଡ଼ି ପାଳ କରୁଥିଲୁ, ଆଉ ଭିତରେ ଦୁଇଟା ଘଣ୍ଟି ଅଛି, ଘଣ୍ଟି ଭିତରେ ସବୁ ଲେଖା ହେଇଛି, ସବୁ ମାନେ ଜାପାନୀ ଭାଷାରେ ଲେଖା ହେଇଛି, ଥାଇଲାଣ୍ଡ ଭାଷାରେ ଲେଖା ହେଇଛି, ସେ ଭାଷା ତ ମୁଁ ପଢ଼ି ଜାଣିଲି ନାହିଁ, ଆଉ ପୁରା ପିତ୍ତଳର ନୁହେଁ, ସେଟା ଗୋଟେ ଗୋଟେ ଅନ୍ୟ ପ୍ରକାର ଧାତୁର ଗୋଟେ ମାନେ ଘଣ୍ଟି, ବଡ଼ ବଡ଼ ଦୁଇଟା ଅଛି। ଆଉ ଭିତରେ ପଶିଲା ପରେ ତାପରେ ଯେନ୍ ଗର୍ଭଗୃହରେ ଯେ ଆମର ମନ୍ଦିର ଭିତର ଜାଗାରେ ବୌଦ୍ଧଙ୍କର ମୂର୍ତ୍ତି ଅଛି, ପୁରା ଚକ୍ ଚକ୍ ପୁରା ଆମର ସୁନା ରଙ୍ଗର ପୁରା ମୂର୍ତ୍ତି ଅଛି, ଏବଂ ଭିତରେ ସବୁ ପୂଜାପାଠ କରୁଛନ୍, ଏବଂ ଭିତରେ ସବୁ ଆମର ଚାଇନିଜ୍ ମହିଳାମାନେ, ଆମର ଜାପାନିଜ୍ ମହିଳାମାନେ, ଆମର ଥାଇଲାଣ୍ଡର ଲୋକମାନେ ସବୁ ଏମିତି ବହି ଦେଇକି ସବୁ ପଢ଼ୁଛନ୍ତି ଏମିତି ପଢ଼ୁଛନ୍, ପୁରା ବୁଢ଼ୀ ବୁଢ଼ାମାନେ ଝିଅମାନେ ଆସି ପଢ଼ୁଛନ୍। ଆଉ ମନ୍ଦିର ସାଇଡ଼୍ରେ ସବୁ ବୌଦ୍ଧ ଧର୍ମର ମାନେ ଭିକ୍ଷୁକମାନେ ଠାଡ଼ୁ ମୁଣ୍ଡା ହେଇଛନ୍, ଆଉ ଏମିତି ଲାଲ ସବୁ ଗାମୁଛା ଦେଇଛନ୍, ସବୁ ବସିକିରି ସବୁ ମାନେ ବହି ପଢ଼ୁଛନ୍, ମାନେ ସବୁ ହଉ ଜାଗାରେ ବହି ପଢ଼ୁଛନ୍। ଆମର ଆମର ବିହାରୀ ଲୋକ ଅଛନ୍, ହିନ୍ଦୀ ଲୋକ ଅଛନ୍, ଚାଇନିଜ୍ ଲୋକ ଅଛନ୍, ଜାପାନୀ ଲୋକ ଅଛନ୍, ଦୁନିଆ ଭର ଲୋକ ଭିତରେ ଅଛନ୍, ଆଉ ଯିଏ ଯେଉଁ ଜାଗାରେ ପାଇଲା ସେ ଜାଗାରେ ତାଙ୍କର ମାନେ ମନ୍ତ୍ର ସମସ୍ତେ ସବୁ ଜପୁଛନ୍, ସବୁ କିଏ ଜପୁଛି, କିଏ ସବୁ ପଢ଼ୁଛି ପାଠ। ଆଉ ଭିତରେ ସବୁ ମାନେ ପଥର ସବୁ ରହିଛି, ସବୁ ମାନେ ବୌଦ୍ଧ ଧର୍ମ ମାନେ ଭଗବାନ ବୁଦ୍ଧ କେଉଁଦିନ କେତେ ମସିହା ସେମାନେ କେଉଁଦିନ କେତେ ସପ୍ତାହ କେଉଁ କେଉଁ ଜାଗାରେ ତପସ୍ୟା କରିଥିଲେ, ସବୁ ଭିତରେ ସବୁ ଜାଗା ରହିଛି, ଯାହାକି ମୁଁ ମୋବାଇଲରେ ରେକର୍ଡ଼ିଂ କରିପାରିଲିନି, କାରଣ ମୋବାଇଲ ମୋର ଏଲାଉ ନଥିଲା, କିନ୍ତୁ ଆପଣମାନେ ଏଟ୍ ପାସ୍ ଆପଣ ଜାଣିଯିବେ। ଭିତରେ ସବୁ ଜାଗା ସବୁ ରହିଛି, ଏଇ ଜାଗାରେ ଏତିକି ଦିନ, ସେ ଜାଗାରେ ଏତିକି ଦିନ ଆପଣମାନେ ମାନେ ଭଗବାନ ବୁଦ୍ଧ ପୂଜା କରୁଥିଲେ। ଆଉ ଗୋଟେ ଆମର ସେଠି ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ଭଗବାନ ବୁଦ୍ଧ ଅଛନ୍ତି, ତାଙ୍କର ପଛଆଡ଼େ ନାଗର ଗୋଟେ ଆମର ବଡ଼ ନାଗ ଅଛି, ତାକୁ ଛେକିଥିଲେ, ମାନେ ଯେତେବେଳେ ଭଗବାନ ଲାଷ୍ଟ ସପ୍ତାହରେ ଯେତେବେଳେ ଭଗବାନ ସେଠି ମାନେ ତପସ୍ୟା କଲେ, ସେତେବେଳେ ସେଠି ମାନେ ଝଡ଼ ବାତ୍ୟା ଆସିଥିଲା, ଯାହାଫଳରେ ଭଗବାନ ତାକୁ ଆମର ନାଗ ଦେବତାକୁ ମାନେ ରକ୍ଷା କରିଥିଲେ ବୋଲି ସେଠି ଲେଖା ହେଇଛି, ଡିଟେଲ ସବୁ ଲେଖା ହେଇଛି। ଏବଂ ମନ୍ଦିର ଭିତରେ ବହୁତ ବଢ଼ିଆ ଲାଗିଲା, ଆଉ ବେଶିକରି ମାନେ ମାଇକ୍ରୋଫୋନ୍ ଅଛି, ତାଙ୍କ ଶିଷ୍ୟମାନେ ସବୁ ବସିଛନ୍, ଆଉ ତାଙ୍କୁ ସବୁ ପଢ଼ଉଛନ୍, ମାନେ ସବୁ ଜପ କରୁଛନ୍, ଆଉ ଏମିତି ସବୁ ଜପ ସବୁ କରୁଛନ୍। ଆଉ ଚାଇନିଜ୍ ଲୋକମାନେ ବହୁତ ଗୁରାବର ଲୋକମାନେ ପୁରା ଆଖିଆ ସବୁ ଏଇ ଟାଇପ୍ର ସବୁ ଆଖି ମାନେ ଲୋକମାନେ ବେଶୀ ଆସିଛନ୍, ଆଉ ମୋତେ ତ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ଲୋକାଲ ଲୋକମାନେ ପୁରା ବୁଲାବୁଲି କରୁଛନ୍, ଆମର ଲୋକାଲ ଧର୍ମ ବି ଲୋକାଲ ଲୋକ ସବୁ ନେଇଛନ୍, ଆଉ ଭିତରେ ସବୁ ଗଛର ପତ୍ର ସବୁ ପଡ଼ୁଥାନ୍, ସବୁ ଲୋକମାନେ ସବୁ ଏମିତି ଉଠଉଥାନ୍, ମାନେ ସବୁ ଉଠଉଥାନ୍, ମୁଇଁ ବି କିଛି ପଥର ଉଠେଇଲି। ଆଉ ଏ ପଥର ରଖିକି ନେବ ବୋଲେ କୁହ, ମୁଇଁ ତୁମକୁ ଦେବି ଗୋଟେ ଗୋଟେ ପଥର, ଯିଏ ମୋର ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିବ ଆଉ ପଥର ମାଗବ ତାଙ୍କ ଆଡ୍ରେସ୍ରେ ମୁଁ ପଥର ପଠେଇଦେବି। 5-6 ପଥର ରଖିଛି, ମୁଁ ଗୋଟେ ପଥର ରଖିବି, ଆଉ ବାକି ପଥର ମୁଇଁ ତୁମକୁ ଦେବି ଯିଏ ମୋର ଚାହିଁବ ଯଦି। ଆଉ ଭିତରେ ବହୁତ ହି ଭଲ ଲାଗିଲା ମୋତେ, ଆପଣମାନେ ନିହାତି ମନ୍ଦିରକୁ ବୁଲିବା ପାଇଁ ଆସନ୍ତୁ, ଏବଂ ଜାଗାଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ମାନେ ମୋତେ ଏତିକି ଖୁସି ଲାଗିଲା କି ଯେଉଁଟାରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ ସେଇ ଜାଗାକୁ ଯାଇଥିଲି, ସେଇ ଗଛ ମୂଳକୁ ଯାଇଥିଲି, ସେଇ ଜାଗାରେ ମାନେ ମୁଁ ଦେଖିଲି ମାନେ ଭଗବାନଙ୍କର ମାନେ ସ୍ପର୍ଶ କଲି, ଯାଇକି ଜୁହାର କଲି, ଆଉ ମାନେ ବୁଲାବୁଲି କଲି, ମାନେ ବୁଦ୍ଧିଷ୍ଟମାନଙ୍କ ସାଙ୍ଗେ ମିଶିଲି, ଆଉ ଭଲ ଭଲ ମାନେ ସୁନ୍ଦର ସୁନ୍ଦର ସବୁ ଚାଇନିଜ୍ବାଲା ଝିଅମାନେ ଆସିଥାନ୍ତି, ଯାହାର ଆଖିମାନଙ୍କୁ ଆପଣଙ୍କୁ ବତେଇଲି କି ସମୟରୁ ଏମିତିବାଲା ଆଖି ଆସିଥିଲେ ସମସ୍ତେ, ଏବଂ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣମାନେ ନିହାତି ଜାଗାକୁ ବୁଲିବା ପାଇଁ ଆସନ୍ତୁ, ଏବଂ ଆପଣଙ୍କୁ ବହୁତ ହି ଭଲ ଲାଗିବ। ନେପାଳ ଦେଶର ଲୁମ୍ବୁନି ବନରେ ଗୌତମ ବୁଦ୍ଧଙ୍କର ମାନେ ଜନ୍ମ ହୋଇଥିଲେ,
ଏବଂ ସେତେବେଳେ ତାଙ୍କ ନାଁ ଗୌତମ ବୁଦ୍ଧ ନଥିଲା, ତାଙ୍କ ନାଁ ଥିଲା ଶ୍ରୀ ସିଦ୍ଧାର୍ଥ ଗୌତମ। ଏବଂ ମାତ୍ର 29 ଏଜ୍ ମସିହାରେ 29 ବର୍ଷ ମଧ୍ୟ ବୟସରେ ସେମାନେ ଆମର ଇଣ୍ଡିଆର ବିହାରକୁ ଆସିଥିଲେ ବୋଧଗୟା ଜାଗାକୁ। ଏବଂ ବୋଧଗୟା ଜାଗା ସେତେବେଳେ ବୋଧଗୟା ନଥିଲା, ସେତେବେଳେ ଏଇ ଜାଗାଟା ବହୁତ ଜଙ୍ଗଲ ଫଙ୍ଗ ଥିଲା ଏବଂ ଏହାକୁ ମଗଧ ରାଜ୍ୟ ବୋଲି କୁହାଯାଉଥିଲା। ଏଇ ଭିତରେ ଆମର ମନ୍ଦିର ପ୍ରାଙ୍ଗଣ ଭିତରେ ଗୋଟେ ଆମର ଜଳି ଗଛ ଅଛି ଏବଂ ସେଇ ଜଳି ଗଛ ଭିତରେ ମାନେ ତଳେ ବସିକି ଗୌତମ ବୁଦ୍ଧ 528 ଶତାବ୍ଦୀରେ ସେ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଆପଣମାନେ ଯେଉଁ ଦେଖୁଛନ୍ତି ମନ୍ଦିର ନାଁ ହେଉଛି ମହାବୌଦ୍ଧି ମହାବିହାରା, ଏହାର ଅର୍ଥ ହେଉଛି ମହା ଅର୍ଥ ହେଉଛି ଗ୍ରେଟ୍ ମହାନ, ଆଉ ବୌଦ୍ଧିର ଅର୍ଥ ହେଉଛି ନଲେଜ୍, ଆଉ ବିହାରର ଅର୍ଥ ହେଉଛି ସ୍ତୂପ। ସେଥିର୍ଲାଗି ଏ ମନ୍ଦିର ନାଁ ହେଇଛି ମହାବୌଦ୍ଧି ମହାବିହାରା। ଏଇଟା ଆମର ହିନ୍ଦୀରେ ଲେଖା ହେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ ଏହାର ଅର୍ଥଟା ବୁଝାଉଛେ। ଏସବୁ ତଥ୍ୟ ଯାହା ହେଉଛି ମୁଁ ସେଇଠୁ ବାଟରେ ସବୁ ପଢ଼ି ପଢ଼ି ଯାଇଛି, ଆଉ ଭିତରେ ସବୁ ଜିନିଷ ସବୁ ରହିଛି ପଢ଼ି ପଢ଼ି ଯାଇଛେ। ଆଉ ଆଉ ଏଇ ମନ୍ଦିରଟାକୁ ଆମର ଅଶୋକ ସମ୍ରାଟ 2023 ଶତାବ୍ଦୀ ମସିହାରେ ତିଆରି କରିଥିଲେ, ଆଉ ପରେ ପରେ ଏଇ ମନ୍ଦିରଟା ଧ୍ୱସ୍ତ ବିଶ୍ୱସ୍ତ ହୋଇଯାଇଥିଲା ଏବଂ କିଛି ବର୍ଷ ଗଲା ପରେ ଧୁସୁରି ହୋଇଥିଲା ଏବଂ ଏହା ମାଟିରେ 30 ଫୁଟ ପର୍ଯ୍ୟନ୍ତ ଦବି ଯାଇଥିଲା। ଆଉ ଏଟାକୁ ଆମର କନିଙ୍ଘମ୍ ବୋଲି ଜଣେ ଥିଲେ, ସେ ତାକୁ ଏହାକୁ ଉଦ୍ଧାର କାର୍ଯ୍ୟ ଉଦ୍ଧାର କରିଥିଲେ। କନିଙ୍ଘମ୍ ହେଉଛି ଏକ ବ୍ରିଟିଶ ଆର୍ମି ଇଞ୍ଜିନିୟର, ଆମର ଇଂରେଜ ଜଣେ ସିଏ ଥିଲେ ଏବଂ ସେ ଆମର ଫାଦର ଅଫ୍ ଆର୍କିଓଲୋଜି ବୋଲି ତାଙ୍କୁ କୁହାଯାଏ ଆମର ଇଣ୍ଡିଆର, ଯିଏକି ସେ ମାଟି ଭିତରେ ଯେତେ ସବୁ ଖୋଳାଖୋଳି ପୁରାତନ ସବୁ ମାନେ ବସ୍ତୁ ସବୁ ତଥା ସବୁ ମାନେ ପୁରାତନ ଇତିହାସ ସବୁ ସେ ଖୋଳାଖୋଳି କହୁଥିଲେ। ଏବଂ ତାଙ୍କ ନାଁ ହେଉଛି ଆଲେକଜାଣ୍ଡର କନିଙ୍ଘମ୍, ସେ ଜଣେ ବ୍ରିଟିଶର ଲୋକ ଆର୍ମି ଇଞ୍ଜିନିୟର। ଏହି ମନ୍ଦିରଟାକୁ ଆମର କନିଙ୍ଘମ୍ 1887 ମସିହାରେ ୟାକୁ ମାନେ ମାଟି ଖୋଳିକରି ପାଇଥିଲେ ଏବଂ 1883 ମସିହାରେ ୟାକୁ ରିଷ୍ଟୋର କଲେ, ମାନେ ଆଉଥରେ ପୁନଃନିର୍ମାଣ କଲେ। ଯେତେବେଳେ ଆପଣମାନେ ମନ୍ଦିର ଭିତରକୁ ପଶିଯିବେ ଏବଂ ମନ୍ଦିର ଭିତରେ ଭଗବାନ ବୁଦ୍ଧଙ୍କର ପୁରା ବଡ଼ ମୂର୍ତ୍ତି ଅଛି ଏବଂ ଏଇ ମୂର୍ତ୍ତିଟା ଆମର କଳା ରଙ୍ଗର କଳା ପଥରରେ ତିଆରି ହୋଇଥିଲା, କିନ୍ତୁ ଏ ମୂର୍ତ୍ତିକୁ ମାନେ ସୁନାର ଲେପ ଦେଇ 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 ପୁରା ଲାଲ ମାନେ ସୁନା ରଙ୍ଗ ହୋଇଯାଇଛି। ଆଉ ଭଗବାନ ବୁଦ୍ଧଙ୍କର କାନ ସବୁ ଲମ୍ବା ରହିଛି ଆଉ ଆଖିଟା ଅଧା ଖୋଲା ରହିଛି ଏବଂ ଏହାର ଅର୍ଥ ହେଉଛି ମାନେ ଭଗବାନ ବୁଦ୍ଧ ଟିକେ ହାଲକା ସ୍ମାଇଲ୍ ଦେଇଛନ୍ତି, ଏହାର ଅର୍ଥ ହେଉଛି ପଜିଟିଭ୍ ଏନର୍ଜି ମାନେ ମୂର୍ତ୍ତିକୁ ଦେଖିଲେ ଲାଗେ। ଏବଂ ଭିତରେ ସବୁ ବୃଦ୍ଧି ଭିକ୍ଷୁମାନେ ଅଛନ୍ତି ଆଉ କପଡ଼ା ଚଢ଼ଉଛନ୍, ପୂଜା କରୁଛନ୍, ଆମ ଫୁଲ ଦେଉଛନ୍ ଏବଂ ମୁଁ ଭିତରେ ପଶିଥିଲି, ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଯିଏ ଯିଏ ବି ଆସିବେ ଯେତେବେଳେ ଆପଣମାନେ ମନ୍ଦିର ପାଖରେ ଦେଖିବା ସେଇ ଯେଉଁ ଆମର ଜଳି ଗଛ ଯେଉଁ ଅଛି ପିପଲ ଗଛଟା ଅଛି, ସେଇ ଗଛ ତଳେ ଭଗବାନ ବୁଦ୍ଧ ପ୍ରାର୍ଥନା କରୁଥିଲେ ଏବଂ ଜ୍ଞାନ ପ୍ରାପ୍ତି ହୋଇଥିଲା 528 BC ମସିହାରେ। ଏବଂ ସେତେବେଳେ ଟାଇମ୍ରେ ଆମର ଅଶୋକ ସମ୍ରାଟ କଳିଙ୍ଗ ଯୁଦ୍ଧ ଜିତିଥିଲେ ଏବଂ ସେ ଜିତିକିରି ଆମର ବୋଧିଜୀ ମାନେ ଆମେ ବୌଦ୍ଧ ଧର୍ମକୁ ଆକର୍ଷିତ ହୋଇଥିଲେ ଏବଂ ତାଙ୍କର କନିଆ ତାଙ୍କର ୱାଇଫ୍ ଯିଏ ଥିଲେ ସେ ବୌଦ୍ଧ ମାନେ ସେଇ ଗଛକୁ କାଟି ଦେଇଥିଲେ ଏବଂ କାଟିଦେବା ଦ୍ୱାରା ମାନେ ତାଙ୍କର ୱାଇଫ୍ ଆମର ବୌଦ୍ଧ ଧର୍ମର ଏଗ୍ନେଷ୍ଟ ଥିଲେ ଏବଂ ସେ ବୌଦ୍ଧ ମାନେ ଗଛଟାକୁ କାଟି ଦେଇଥିଲେ। ଏବଂ ତାପରେ ଯେଉଁ ସେକେଣ୍ଡ ଗଛଟା ଯେଉଁ ବାହାରିଥିଲା ସେ ମାନେ କାଟିଦେଲା ପରେ ତା ମୂଳରୁ ଆଉ ଗୋଟେ ଗଛ ବାହାରିଲା, ସେଇ ଗଛଟାକୁ ପୁଣି ତାଙ୍କର ଗୋଟେ ବଙ୍ଗାଳର ରାଜା ଥିଲେ ସେ ତାଙ୍କୁ ବି ସେ ଆଉଥରେ କାଟିଦେଲେ। ଯେତେବେଳେ ଆମର କନିଙ୍ଘମ୍ ଯେଉଁ ଆମର ବ୍ରିଟିଶ ଇଞ୍ଜିନିୟର ଥିଲେ ସେଇ ଜଣେ ସେଇ ପୁଣି ସେଇ ଡାଳରୁ ଖଣ୍ଡେ ନେଇକରି ଶ୍ରୀଲଙ୍କାର ଗୋଟେ ଜାଗା ଅଛି ସେଇ ଜାଗାରେ ସେଇ ଗଛ ରୁଇଲେ, ପୁଣି ସେଠୁ ପୁଣି ଡାଳ ଆଣିକିରି ଆମର ଆଉଥରେ ଏଇ ଗଛଟାକୁ ଲଗେଇଛନ୍। ଆଉ ଏଇ ଗଛଟାକୁ ପାଖାପାଖି 150 ବର୍ଷ ପାଖାପାଖି ହେବ, ବର୍ତ୍ତମାନ ଯେନ୍ ଗଛଟା ଦେଖୁଛନ୍ ଆଉ ଯେନ୍ ଏଇ ଯେନ୍ ପତର ଆଣିଛେ ଏଇ ଗଛଟା ପାଖାପାଖି 150 ବର୍ଷ ହେବ, କିନ୍ତୁ ଏଇଟା ସେଇ ମୂଳ ଗଛର ପିଢ଼ି ବାଇ ପିଢ଼ି ହେଇକିରି ଗଛର ମାନେ ବଢ଼ିଛି ଆଜି ପର୍ଯ୍ୟନ୍ତ। ଆଉ ଅରିଜିନାଲ ଗଛଟା ନାଇଁ ନ ତାର ପିଢ଼ି ବାଇ ପିଢ଼ି ଗଛରେ ବର୍ତ୍ତମାନ ହେଉଛି, ଆଉ ସେ ଭିତରେ ସବୁ ଲୋକମାନେ ସବୁ ପୂଜାପାଠ ବି କରୁଛନ୍। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ଜଣାନ୍ତୁ। ଜୟ ଯବାନ ନେତ୍ରା କିଷାନ, ଭାରତ ମାତା କି ଜୟ, ଏବଂ ବୁଦ୍ଧଂ ଶରଣଂ ଗଚ୍ଛାମି, ଜୟ ବୁଦ୍ଧ।